Great aim. Great aim. I will have great aim. I will have great aim. I will I will continuously acquire knowledge. Continuously acquire knowledge. continuously acquire knowledge. Oh, I will do hard work. I will do hard work. I will persevere I will persevere and succeed. and succeed. Okay, that's the mantra. हेलो ए जीवन रंगमंच रे आम सब कलाकार तू गोटे कलाकार मु गोटे कलाकार कहीं एते राग करूछ किसको पूछबे किए बे तू तो बाड़ी पछे पड़ीसा मु भैया हेलो ये नन्ना छुआ कि बे हां साहब बाबू तुम तो जानी बन्ना कि प्रवचन रे तोर आ एमती ड्रामा कले मु केम जानी कहलु हां रील फिल जुग चलती तो टिके ए जुगरू टिके डायलॉग बाजी कर देली आ अच्छा और तू खबर तो कौन ए इटा हटरे काम करची आ इटा भाटी रे तू पुणी इटा भाटी रे की करछु दिन खराब चलती आ पैसा पैसा टिके नाही तो सेई जुगरू टिके काम करते पड़ुची आ और साहब दिया ना 100 टका तो दिया 100 टका किए पुणी का को मागुची देखो तो तुम पाखे पुणी 100 टका नहीं ना तुम शेष से साउ छुआ भाया कथा कही दौच बुझ ना आ तो फिल्म मेकिंग केमती चलछि सिकुतुल लगी जे
ହଉ ଏଇ ଗୋଟେ ଏଡ଼ିଟିଂ କୋର୍ସ ଜଏନ୍ କରିଥାନ୍ତି ତ, କିନ୍ତୁ ପଇସା ପଇସା ନାହିଁ ନା ମୋ ପାଖରେ, ସେଇଥିପାଇଁ ରହିଯାଇଛି। ବାଃ ତୋ ଭଳିଆ ବାବୁ ଲୋକମାନେ ବି କହିଲେଣି ଆଜିକାଲି ପଇସା ନାହିଁ। ଆଉ ସାର୍ ଆପଣଙ୍କ ଫଣ୍ଡଟା କେତେ ଦାମ ନେଇଥିଲା? ଏଇଥର ପରେ ଗୋଟେ ନୂଆ ଲ୍ୟାପଟପ୍ ନେଇଛୁ, ଏଇ ପଇସା ନାହିଁ। ବାଃ ଶିଖିବା ପାଇଁ ଇଚ୍ଛା ଥିଲେ ନା ତୁ ମୋବାଇଲଟା ୟୁଜ୍ କରିକି ବି ବହୁତ କିଛି ଶିଖିପାରିବୁ। ମୋବାଇଲଟା ହେଉଛି ନା ଗୋଟେ ଫ୍ରି ୟୁନିଭର୍ସିଟି, ସେ ତୁ ଚାହିଁଲେ ତୁ ଯାହା ଚାହିଁବୁ ତାହା ଶିଖିପାରିବୁ। ଏଇଟା ଗୋଟେ ମାନେ ବ୍ରହ୍ମାସ୍ତ୍ର ଭଳିଆ ବି, ସେ ବ୍ରହ୍ମାସ୍ତ୍ରକୁ ୟୁଜ୍ କରିକି ତୁ ବହୁତ କିଛି କରିପାରିବୁ। ଆଉ ଯଦି ସେ ବ୍ରହ୍ମାସ୍ତ୍ରକୁ ନିଜ ଆଡ଼କୁ କରିବୁ ନା ତୁ ନିଜେ ମରିବୁ। ଆଚ୍ଛା କି ଜ୍ଞାନ ବେ। ଏଇ ତ ତୁ ମାନିବୁନି ଆଉ। ଆଉ ଆରେ ମୁଁ କ'ଣ ଶୁଣିଥିଲି ତୁ SSC FSSC ପ୍ରିପେୟାର ହେଉଛୁ ନା କିସ? କେମିତି ଚାଲିଛି, କେତେ ଦୂର ଗଲା? ହଁ ପରା ଏଇ ଆଉ 10 ଦିନ ରହିଲା ଆଉ। ହେଁ କିସ ଆଉ ମାତ୍ର 10 ଦିନ ଅଛି? ଓହୋ ତାହେଲେ ତୁ ପଢ଼ ପଢ଼ ପଢ଼, ମୁଁ ଖାଲି ଖାଲି ତ ଡିଷ୍ଟର୍ବ କରିଥିବୁ, ଆଗରୁ କହିବା କଥା ନା। ରଖ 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 ରଖ। ନ୍ୟୁଜ୍ ଟିକେ ଦେଖିଦେବା।
ମୋବାଇଲଟା ହେଉଛି ନା ଗୋଟେ ଫ୍ରି ୟୁନିଭର୍ସିଟି ସେ ତୁ ଚାହିଁଲେ ତୁ ଯାହା ଚାହିଁବୁ ତାହା ଶିଖିପାରିବୁ ଏଇଟା ଗୋଟେ ମାନେ ବ୍ରହ୍ମାସ୍ତ୍ର ଭଳିଆ ବି ସେ ବ୍ରହ୍ମାସ୍ତ୍ରକୁ ୟୁଜ୍ କରିକି ତୁ ବହୁତ କିଛି କରିପାରିବୁ ଆଉ ଯଦି ସେ ବ୍ରହ୍ମାସ୍ତ୍ରକୁ ନିଜ ଆଡ଼କୁ କରିବୁ ନା ତୁ ନିଜେ ମରିବୁ